लगा बता। नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशुअनंताय। अज्ञानतिमिरांधस्य ज्ञानञ्जनशलाकय, चक्षुर्मीलितं येन तस्मै श्रीगुरवे नमः। अनंत संसार महासमुद्रेण मग्नान समभ्युदर वासुदेव, अनंत रूपेण विनिजोजयस्व, अनंत रूपाय नमो नमस्ते। हे कृष्ण करुणा सिंधु दीनबंधु गोपपते, गोपेश गोपिका कांत राधा कांत नमोस्तुते। सच्चिदानंद रूपाय विश्वदपत्यादि हेतवे, तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव। भारे गोविंद गोपाल मुकुंद सूरे, हरे मुरारे मधुकैट भारे गोविंद गोपाल मुकुंद सूरे। जगेश नारायण कृष्ण विष्णु निराश्रय माम जगदीश रक्ष, जगेश नारायण कृष्ण विष्णु निराश्रय माम जगदीश रक्ष, निराश्रय माम जगदीश रक्ष, निराश्रय माम जगदीश रक्ष, निराश्रय माम जगदीश रक्ष, निराश्रय माम जगदीश रक्ष। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। मध्य प्राणिष्ट सर्ववतार सार चिन्मय चिदिगन चिदानंद रूपी बलिष्ठ देव भगवान खिराब सही शिशुनंद को जगन्नाथ स्वरूप प्रणाम निवेदन करुच्ची। सर्वसाधु सुंद मान समस्त सद्गुरु मान विश्व प्रेमी बलियांग स्वरूप विनम्र प्रणाम निवेदन करुच्ची। प्रति सज्जन ज्ञानी गुणी मान भगवत पिपासी को ये सेवक प्रणाम निवेदन करुच्ची। आमे प्रतिदिन जो भाव भागवत कथा श्रवण करुचे ना, ये भाव द्वारा ही मनीष जड़े जन सहित भाव जोड़ा द्वारा ही गोटे संपर्क स्थापन हो पार। आम भल भाव जाणी ए संसार भितर जिते देवादेवी माने अच्छा, आपण देवर्षि नारद को जाणीथिबे जे सबुबेले सबु समय रे से प्रभुंकर नाम ही करुथांती, ना दिन ना राति ना सकाळे ना संध्यारे सबुबेले देवर्षि नारद नाम करुथांती। प्रभुंकर महिमा देखुंदु केवळ भावरे ए देवर्षि नारद दिने नाम करिकरि आसुछंती। श्रीमन नारायण नारायण नारायण,
श्रीमन नारायण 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 ଲକ୍ଷ୍ମୀଙ୍କର ନାମକୁ ସବୁବେଳେ ଧରିଛନ୍ତି, ଅତି ଆନନ୍ଦରେ ଭାବରେ ପ୍ରେମରେ ବୀଣାକୁ ମଧ୍ୟ ହାତରେ ଧରିଛନ୍ତି, ଆନନ୍ଦରେ କରିକରି ଯାଉଛନ୍ତି ନାମ। ଏଇ ନାମ କରି ଯାଉ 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 ଯାଇ ପହଞ୍ଚିଗଲେ କୈଳାସ ପର୍ବତରେ। କୈଳାସ ପର୍ବତରେ ସବୁବେଳେ ଦେବର୍ଷି ନାରଦଙ୍କର ମୁହଁ ସବୁବେଳେ ନାମ ଥିବ ଏବଂ ମୁହଁର ଚଳଚଳ ଥିବ, କାହିଁକି ନା ସେ ସବୁବେଳେ ଗୋଟେ କଥା ଜାଣିଛନ୍ତି ଯେ ହାତରେ କାମ ସେ କରୁଛନ୍ତି। ଦେଖନ୍ତୁ ଆମର ଭାରତୀୟ ସଂସ୍କୃତି ଭାରତୀୟ ପରମ୍ପରା ସବୁବେଳେ ଆମର ଶାସ୍ତ୍ର ଯେତେ ଶାସ୍ତ୍ର ଲେଖାଯାଇଛି ଗୀତା ଭାଗବତ ରାମାୟଣ ଯାହା ବି ଆପଣ ଦେଖନ୍ତୁ ସବୁବେଳେ କର୍ମକୁ ଗୁରୁତ୍ୱ ଦିଆଯାଇଛି, ତା ସହିତ ଜ୍ଞାନକୁ ଗୁରୁତ୍ୱ ଦିଆଯାଇଛି, ତା ସହିତ ଭାବକୁ ଗୁରୁତ୍ୱ ଦିଆଯାଇଛି। ଯେଉଁଠି ଯେଉଁ କର୍ମ ଭିତରେ ଭାବ ନାହିଁ ନା, ଯେଉଁ କର୍ମ ଭିତରେ ଭକ୍ତି ନାହିଁ ସେ କର୍ମ ମଧ୍ୟ ନିଷ୍ଫଳ ହୋଇଯାଏ, ସେ ଜ୍ଞାନ ମଧ୍ୟ ନିଷ୍ଫଳ ହୋଇଯାଏ। ନିଷ୍ଫଳକୁ ସଫଳ କରିବା ପାଇଁ ହେଲେ ଆମକୁ ଆଗେ ଭାବ ଧରିବାର ଅଛି, ଆଉ ସେ ଭାବକୁ ଜାଗ୍ରତ କରିକି ଭାବରେ ଭାବରେ ଆନନ୍ଦରେ ପ୍ରେମରେ ନାମ କରୁଛନ୍ତି ଦେବଶ୍ରୀ ନାରଦ। କୈଳାସ ପର୍ବତରେ ପହଞ୍ଚିଗଲେ, ଏ କୈଳାସ ପର୍ବତରେ ପହଞ୍ଚିଗଲେ ନା, ସେତେବେଳେ ସେ କହୁଛନ୍ତି ହର ହର ମହାଦେବ, ପ୍ରଭୁ ଆପଣ ଅଛନ୍ତି, କିନ୍ତୁ ସେଠୁ ସେଇ ପର୍ବତ ଭିତରେ ପର୍ବତ ଗୁମ୍ଫାରୁ ବାହାରି ଆସିଲେ ମା ପାର୍ବତୀ। ମାଙ୍କୁ ଦେଖିଦେଇ ଦେବର୍ଷି ନାରଦ ପ୍ରଣାମ କରୁଛନ୍ତି, ମା ପ୍ରଣାମ। ଦେବର୍ଷି ନାରଦ ପଚାରୁଛନ୍ତି, ମା ଆପଣଙ୍କର ଶରୀର ସୁସ୍ଥ ଅଛି? ମା କହୁଛି ହଁ। ପୁତ୍ର ତମେ ଭଲ ଅଛ ତ? ମା ଭଲ ଅଛି। ପୁତ୍ର ତମେ ଆସିଛ, ଦେବର୍ଷି ନାରଦ ତମେ ଆସିଛ ମାନେ କିଛି ତ ଉଦ୍ଦେଶ୍ୟରେ ଆସିଥିବ, କ'ଣ ପାଇଁ ଆସିଛ? ନା ପ୍ରଭୁ ଟିକେ ନାହାନ୍ତି କି? କହିଲେ ନା ବା, ପ୍ରଭୁ କ'ଣ ଅଛନ୍ତି ଏବେ? ପ୍ରଭୁ ଧ୍ୟାନସ୍ଥ ଅଛନ୍ତି। ନମାମି ସମୀଶନ ନିର୍ବାଣ ରୂପମ ବିଭୁମ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପମ ଇଦମ୍ ନିର୍ଗୁଣମ୍ ନିର୍ବିକଳ୍ପମ୍ ନିରୀୟମ୍ ଚିଦାକାଶମାକାଶ ପାଶମ୍ ଭଜେୟମ୍। ସେ ସବୁବେଳେ ଚିଦାକାଶ, ସେ ଧ୍ୟାନସ୍ଥ ଅଛନ୍ତି। ସେ ଧ୍ୟାନସ୍ଥରେ କ'ଣ କରୁଛନ୍ତି? ଦିନେ ପାର୍ବତୀ କଥା ମଧ୍ୟ ପଚାରିଥିଲେ, କହିଲେ ପ୍ରଭୁ ଆପଣ ଧ୍ୟାନସ୍ଥ କାହାକୁ ଧ୍ୟାନ କରୁଛନ୍ତି? ଆପଣଙ୍କୁ ଅନେକ ବର ମାଗୁଛନ୍ତି, ଆପଣ ଅନେକ ତପ ବର ଗୋପେ ବର ଆପଣ କାହାକୁ କେତେ କ'ଣ ଦେଉଛନ୍ତି? କହିଲେ ନା, ମୁଁ ଜଣଙ୍କୁ ଡାକୁଛି, ସିଏ ହେଉଛନ୍ତି ସେଇ ଗୁରୁ ପରମ ବ୍ରହ୍ମ, ଯିଏ ଜଗତ ଗୁରୁ ସଂସାର ଯିଏ ସୃଷ୍ଟି ପାଳକ, ସେଇ ତାଙ୍କୁ ଡାକୁଛି। ଗୁରୁ ହେଉଛନ୍ତି ଏ ସଂସାର ଭିତରେ ଶ୍ରେଷ୍ଠ, ମୁଁ ତାଙ୍କୁ ହିଁ ପ୍ରାର୍ଥନା କରୁଛି। ଦେଖନ୍ତୁ ନହେଲେ ଭଗବାନ ଶିବ କାହିଁକି ଧ୍ୟାନସ୍ଥ ହେଇକି ରହିଛନ୍ତି? କାହାକୁ ତ ସ୍ମରଣ କରୁଥିବେ ନା, ସିଏ ହେଉଛନ୍ତି ଗୁରୁ, ଯିଏ ଗୁଣରୁ ଅତୀତ, ଯିଏ ରୂପରୁ ଅତୀତ। ଆପଣ ଯେକୌଣସି ବସ୍ତୁଟିଏ ଦେଖନ୍ତୁ, ତା ଭିତରେ କିଛି ନା କିଛି ଗୁଣ ରହିଥିବ, ତା ଭିତରେ କୌଣସି ନା କୌଣସି ରୂପ ବି ରହିଥିବ। କୌଣସି ବସ୍ତୁ କୌଣସି ପଦାର୍ଥ ଯାହା ବି ହେଉ ନା କାହିଁକି, ଗୁଣରୁ ଅତୀତ ହୋଇକି ରୂପରୁ ଅତୀତ ହୋଇ କିଛି ବି ନାହିଁ ଏ ସଂସାର ଭିତରେ, ତାହା ହିଁ ହେଉଛନ୍ତି ଗୁରୁଙ୍କର ସତ୍ତା, ଗୁରୁଙ୍କର ଭାବ। ମା ପାର୍ବତୀ କହୁଛନ୍ତି, ଦେବର୍ଷି ନାରଦ କୁହ କ'ଣ ପାଇଁ ତମେ ଆସିଥିଲ? ମୁଁ ମା ତମକୁ କେମିତି କ'ଣ କହିବି ମା, ମୁଁ ମହାଦେବଙ୍କୁ କହିଥାନ୍ତି। କହିଲେ ସେ ବା ଧ୍ୟାନସ୍ଥରେ ଅଛନ୍ତି, ତମେ ମୋତେ କହିଦିଅ। ଟିକେ ନାରଦଙ୍କର ଗୁଣ ହେଲା କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି? ଦେବର୍ଷି ନାରଦଙ୍କର ଗୁଣ ହେଲା, ସେ ସବୁବେଳେ ଦେଖନ୍ତୁ ନାରଦ ଯେଉଁଠି ଯାଇକି ପହଞ୍ଚନ୍ତି କିଛି ଗୋଟେ ନୂଆ କଥା ଉଦ୍ଭାବନ ହେଇଛି।
କାରଣ ନାରଦ ସବୁବେଳେ କିଛି ନୂଆ କଥା ଜାଣିବାକୁ ପ୍ରଚେଷ୍ଟା କରନ୍ତି। ଦେବଳେ ସେ ନାରଦ କହିଲେ ଯେ ମା ମୁଁ ଗୋଟିଏ କଥା ପଚାରିଥାନ୍ତି। ସେ ତ ନାହାନ୍ତି, ମୁଁ କାହାକୁ ପଚାରିବି? ନା, ତୁମେ ମୋତେ ପଚାରିଦିଅ, ମୁଁ ନିଶ୍ଚିତ ଭାବରେ କହିବି। ନାରଦ ଦେଖିବେ ସବୁବେଳେ ଦେବଳେ ସେ ନାରଦ ଚଳଚଞ୍ଚଳ, ଆଉ ସେ ଯାହା ପାଖରେ ପହଞ୍ଚୁଛି ସମସ୍ତେ ଭଗବାନଙ୍କୁ ପାଇଯାଇଛନ୍ତି। ଧ୍ରୁବଙ୍କ ପାଖରେ ପହଞ୍ଚିଛନ୍ତି, ଧ୍ରୁବ ଭଗବାନଙ୍କୁ ପାଇଯାଇଛନ୍ତି। ପ୍ରହ୍ଲାଦଙ୍କ ଜୀବନରେ ଆସିଛନ୍ତି, ପ୍ରହ୍ଲାଦ ଭଗବାନଙ୍କୁ ପାଇଯାଇଛନ୍ତି। ଯାହା ପାଖରେ ପହଞ୍ଚିଛନ୍ତି ସମସ୍ତେ ଭଗବାନଙ୍କୁ ପାଇଯାଇଛନ୍ତି। କାରଣ ନିଜେ ନାରଦ ହେଉଛନ୍ତି ନାମର ସ୍ୱରୂପ, ସେ ସବୁବେଳେ ନାମ ପ୍ରେମ। ସେ ସୂର୍ଯ୍ୟ ମା ପଚାରୁଛନ୍ତି, ପାର୍ବତୀ ମା ପଚାରୁଛନ୍ତି, କୁହ ତମେ କ'ଣ ଅଛି? ନା ମା, ମୁଁ କହିଥାନ୍ତି ଯେ ମୋ ମନ ଭିତରେ ତ ଆସୁଛି କାଳେ। ନା ନା, ତମେ କୁହ। ମୁଁ ମା ଜାଣିପାରୁନି ଯେ ଭୋଲେନାଥ ଶିବ ଶମ୍ଭୁ ବେକରେ ଖପୁରୀ ମାଳ କାହିଁକି ପକେଇଛନ୍ତି? ଯଦି ଖପୁରୀ ମାଳ ପକେଇଛନ୍ତି, ସେ ଖପୁରୀଟା କାହାର? କେବେ ଆପଣ ପଚାରିଛନ୍ତି ମା ତାଙ୍କୁ? କହିଲେ ନା, ମୁଁ କାହିଁ ସେ କଥା ପଚାରିବି ଯେ, ମୁଁ ସେ କଥା ପଚାରିନି। ନା, ଏଥିରେ ଆପଣ ପଚାରିବେ? ନା, ମୁଁ ନିଶ୍ଚୟ ପଚାରିବି, ବୁଝିବି ଏବଂ ଆପଣଙ୍କୁ କହିବି, କାରଣ ମହାଦେବ ମୋତେ ବହୁତ ଭଲ ପାଆନ୍ତି। ବାସ୍ତବରେ ପାରିବାରିକ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀକି ଭଲ ନ ପାଇବ, ସ୍ତ୍ରୀ ସ୍ୱାମୀକି ଭଲ ନ ପାଇବ, ତେବେ ପରିବାରରେ ମଧ୍ୟ ବିଶୃଙ୍ଖଳା ଆସିବ। ଦିନେ ମୋର ପ୍ରାଣବଲ୍ଲଭ ଗୁରୁଦେବଙ୍କୁ, ବିଶ୍ୱପ୍ରେମୀ ବଳିଆଙ୍କୁ ଜଣେ ପ୍ରଶ୍ନ ପଚାରିଥିଲେ ଯେ ବାବା, ଆମ ପରିବାର ଭିତରେ ବିଶୃଙ୍ଖଳା ଲାଗୁଛି, ମୁଁ କ'ଣ କରିବି? ମୁଁ ଜାଣିପାରୁନି। ଏପଟରେ ମା ପାଟି କରୁ, ସେପଟେ ବାପା ପାଟି କରୁଛନ୍ତି, ସ୍ତ୍ରୀ ପାଟି କରୁଛନ୍ତି, କାହା କଥା ମୁଁ ବୁଝିବି, ଜାଣିପାରୁନି। ବାବା ତାଙ୍କୁ ସର୍ଟକଟରେ କହିଥିଲେ, ମା ପାଖରେ ତୁମେ ପୁଅ ହବ, ସ୍ତ୍ରୀ ପାଖରେ ତୁମେ ସ୍ୱାମୀ ହବ, ତେବେ ଯାଇ ତମ ପରିବାର ହସି ଉଠିବ। ସେଇ ପରିବାରର କଥା ଆଜି ପରିବାର ଭାଙ୍ଗି ଯାଉଛି, ମନ୍ଦିର ଆଜି ଗଢ଼ା ଚାଲିଛି। ଯଦି ପରିବାର ଗଢ଼ା ନଯିବ, ତାହେଲେ ଭାଗବତ ପଢ଼ିବ କିଏ? ଭାଗବତ ବୁଝିବ କିଏ? ଭାଗବତଙ୍କୁ ପୂଜା କରିବ କିଏ? ଭାଗବତଙ୍କୁ ସମ୍ମାନ ଦେବ କିଏ? ତାହେଲେ ଏ କଥା ଯଦି ନ ହବ, ତାହେଲେ ପୁଣ୍ୟ ଆମେ ପାଇବା କିଭଳି, ଶାନ୍ତି ପାଇବା କିଭଳି? ଆଉ ସେଇ ପରିବାରର କଥା ହିଁ ମୋ ଭାଗବତ କହୁଛନ୍ତି। 365 ଅଧ୍ୟାୟ ଲେଖାଯାଇଛି, କାହିଁକି ନା ପ୍ରତିଦିନ ଆମେ ଯେମିତି ଭାଗବତ ପଢ଼ିପାରିବା, ପ୍ରତିଦିନ ଯେମିତି ଆମେ ଭାଗବତ କଥାକୁ ଶ୍ରବଣ କରିପାରିବା। ଅତି ଭାବରେ ଦେବର୍ଷି ନାରଦ କହୁଛନ୍ତି ଯେ ମା, ଇଏ ଆପଣଙ୍କର ଦାୟିତ୍ୱ ରହିଲା। ଦେବର୍ଷି ନାରଦ ଚାଲିଗଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ୍ନାରାୟଣ ନାମ ଜପୁଛନ୍ତି, ଲକ୍ଷ୍ମୀ ନାରାୟଣ ନାମ ଜପୁଛନ୍ତି, ନାମ କରିକି ଚାଲିଗଲେ। କିଛି ସମୟ ଚାଲିଗଲା, ସେପଟୁ ମଧ୍ୟ ଦେବର୍ଷି ନାରଦ ଯିବା ପରେ ମୋ ଭୋଲେନାଥ ଶିବ ଶମ୍ଭୁ ସେପଟେ ଆସିଲେ, ତାଙ୍କର ଭକ୍ତମାନ ଧରି। ସେଠି ବି ଭୋଲେନାଥଙ୍କର ସେଠି ବି ନାମ ଅଛି। ଆପଣ ଦେଖନ୍ତୁ, ଯେକୌଣସି ଦେବାଦେବୀଙ୍କ ପାଖକୁ ଯାଆନ୍ତୁ, ଯେକୌଣସି ଗୁରୁଙ୍କ ପାଖକୁ ଯାଆନ୍ତୁ, ଦେଖ କୌଣସି ଏକ ନାମ ଥିବ, କୌଣସି ଏକ ନାମ କରୁଥିବେ, କିମ୍ବା କୌଣସି ଏକ ଭଜନ ମଧ୍ୟ ସେମାନେ କରୁଥିବେ, କାରଣ ପ୍ରଭୁଙ୍କ ନାମ ବିନା କିଛି ନାହିଁ। ସେମିତି ଆନନ୍ଦରେ ସେମାନେ ଭାବର ସହିତ, ଆନନ୍ଦର ସହିତ, ଆନନ୍ଦରେ ନାଚି ନାଚି ସମସ୍ତେ ପ୍ରଭୁଙ୍କ ସହିତ, ତାଙ୍କର ଯେଉଁ ଭୂତ ପ୍ରେତ ବୋଲି ଯାହାଙ୍କୁ ଆମେ କହୁଛନ୍ତି, ସମସ୍ତେ ଶାସ୍ତ୍ର ଯାହାକୁ କହୁଛି, ତାଙ୍କ ସାଙ୍ଗରେ ମୋ ଭୋଲେନାଥଙ୍କ ସାଙ୍ଗରେ ଶିବଙ୍କ ସାଙ୍ଗରେ ସମସ୍ତେ ଭୂତ ପ୍ରେତ ସମସ୍ତେ ଆସିଲେ। କାହିଁକି ନା ଶିବ ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ମାନେ ନାମର ପ୍ରଭାବ ଏମିତି ରହିଛି, ଶିବଙ୍କର ନାମର ପ୍ରଭାବ ଏମିତି ରହିଛି, ଭୂତ ପ୍ରେତ ପର୍ଯ୍ୟନ୍ତ ମଧ୍ୟ ମୁକ୍ତି ପାଇବା ପାଇଁ ତାଙ୍କ ସାଙ୍ଗରେ ବୁଲିକି ନାଚୁଛନ୍ତି। ତେଣୁ ପ୍ରିୟ ସଜ୍ଜନ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ନା,
ସେତେବେଳେ ମା ପାର୍ବତୀ ଟିକେ ମନଉଣା କରି ବସିଛନ୍ତି। ମା ପାର୍ବତୀଙ୍କୁ ଦେଖିଦେବା ପରେ କହୁଛନ୍ତି, ଦେବୀ, ଇଏ ହେଉଛି ଭାରତୀୟ ସଂସ୍କୃତି ଯେଉଁଠି ନାରୀକି ଦେବୀ ବୋଲି ସମ୍ମାନ ଦିଆଯାଏ, ତୁମେ କ'ଣ ପାଇଁ ମନଉଣା କରିଛ? କହିଲେ, ସ୍ୱାମୀ, ମୁଁ ଗୋଟେ କଥା ଜାଣିପାରୁନି ଯେ ଏତେ କଥା ଭିତରେ ଆପଣ ଏଇ କଥାରେ ମୋତେ କାହିଁ କହିନାହାନ୍ତି। କହିଲେ, କେଉଁ କଥା? ମୋ ଭିତରେ ଏକ ପ୍ରଶ୍ନ ସୃଷ୍ଟି ଯେ ଆପଣ ମୋତେ କହିବେ ତ? କହିବେ ନିଶ୍ଚିତ। ଦେଖନ୍ତୁ ପ୍ରିୟ ସଜ୍ଜନ, ଶିବଶମ୍ଭୁ କହୁଛନ୍ତି, ଦେବୀ, ତମ ଭିତରେ ପ୍ରଶ୍ନ ସୃଷ୍ଟି ହେଇଛି ମାନେ ନିଶ୍ଚିତ ଭାବରେ ଗେରୁଆ ବସ୍ତ୍ର ହାତରେ ବିଣା ଧରିକି ସେ ନାରଦ ଆସିଥିଲା କି? ହସି ଦେଇ କହୁଛନ୍ତି, ହଁ, ସେ ନାରଦ ଆସିଥିଲେ। ହଉ ତାହେଲେ, ତମେ କ'ଣ ପ୍ରଶ୍ନ ପଚାରୁଛ ପଚାର। ପ୍ରଭୁ, ମୁଁ ଜାଣିପାରୁନି ଯେ ତୁମ ବେକରେ ଏ ଯୋଉ ଏତେ ବଡ଼ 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 ମୁଣ୍ଡ ପକେଇଛନ୍ତି ଆପଣ, ଏବଂ ଆପଣ ଶ୍ମଶାନରେ ରହୁଛନ୍ତି, ଏସବୁ କାହିଁକି, ଏବଂ ସେ ମୁଣ୍ଡ ଗୁଡ଼ିକ କାହାର? ପ୍ରଭୁ ଟିକେ ହସିଦେଲେ। ପ୍ରଭୁ ହସିଦେଇ କହୁଛନ୍ତି, ଯୁଗ କେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି, ଗୋବିନ୍ଦ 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 ପଦୁଗ ଜାଣିଛ। ଦେବୀ, ତୁମେ ଜାଣିଥାଉ ଗୋଟେ କଥା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଇଏ ଯୁଗକୁ ଯୁଗ ପରିବର୍ତ୍ତନ ହେଇଯାଉଛି। କେତେବେଳେ ସତ୍ୟ ଆସୁ, କେତେବେଳେ ତୃତୀୟ ଆସୁ, କେତେବେଳେ ଦ୍ୱାପର ଅଛି, ଏମିତି କେତେ ଯୁଗ ଚାଲିଗଲାଣି। ଏ ସଂସାର ଭିତରେ ସବୁକିଛି ନଷ୍ଟ ହେଇଯାଏ, ପୁଣି ନୂତନ ସୃଷ୍ଟି, ନୂତନ ବ୍ରହ୍ମାଣ୍ଡ ତିଆରି ହୁଏ, କିନ୍ତୁ ଏ ସବୁ ସୃଷ୍ଟି ଭିତରେ ସବୁ ବିନାଶ ହୁଏନି। କେବଳ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମେ ତିନି ଜଣ ରହୁ, ଆମେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା। ଏ ଶରୀର ଭିତରେ ମଧ୍ୟ ପ୍ରତିଟି ସମୟରେ ଯେକୌଣସି କିଛି ଖରାପ କଥା, ଖରାପ ଇଏ ଯାହା ବି କିଛି ସୃଷ୍ଟି ହେଉଛି ନା, ଗୁରୁ ହେଉଛନ୍ତି ଆମ ଜୀବନ ପାଇଁ କ'ଣ ବ୍ରହ୍ମା, ସେ ଆମ ଭିତରେ ଭଲ କଥା ସୃଷ୍ଟି କରନ୍ତି, ଏବଂ ସେ ଭଲ କଥାକୁ ପାଳନ କରିବା ପାଇଁ ସେ ବିଷ୍ଣୁ ରୂପରେ ଆମ ଭିତରେ ହିଁଥାନ୍ତି, ଏବଂ ଭଲ କଥାକୁ କେମିତି ସେ ଖରାପ କଥା ପ୍ରଭାବ ନ ପକେଇବ, ଯେତେ ଆମ ଭିତରେ ଖରାପ ଗୁଣ ଅଛି ତାକୁ ସଂହାର କରନ୍ତି ଶିବ ରୂପରେ ରୂପରେ ଆମ ଭିତରେ ଆମ ଗୁରୁ। ସେଇଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ। ମହେଶ୍ୱର, ସେଇ ମହେଶ୍ୱର ସ୍ୱରୂପ ଆଜି କହୁଛନ୍ତି ଯେ ଏ ସଂସାର ବିଲୟ ହେଇଯାଏ, ପୁଣି ସୃଷ୍ଟି ହୁଏ, କିନ୍ତୁ ଆମେ ତିନି ଜଣ ଥାଉ, କିନ୍ତୁ ତୁମେ ବିନାଶ ହେଇଯାଅ, କି ତମକୁ ମୁଁ ବହୁତ ଭଲ ପାଏ, ଆଉ ତମକୁ ମୁଁ ବହୁତ ଭଲ ପାଏ ବୋଲି ଏମିତି 108 ଯୁଗ ଚାଲିଗଲାଣି। ଜପମାଳା ଭିତରେ ଦେଖିବେ, ଜପମାଳା ଭିତରେ 108 ପରେ ତୁନାରୀ ଯେବେ ହେବୁ ହତ ତୋ ମୁଣ୍ଡ ମେରୁ ହେବ ଏତ, ଏଇଥର 108 ପରେ ଆଉ ଗୋଟିଏ ଯୋଉ ଯାହାକୁ କ୍ରସ୍ କେହି କରନ୍ତିନି, ତାକୁ ବାହାରିକି ଯାଆନ୍ତିନି, ସେ ମେରୁ ଏତେ ହବ ମାଳା ଜପ କରିବା ଫଳେ, ତାପରେ ଗୋଟିଏ ରୁହେ।
तुनारी जेबे हेबु हत तो मुंड मेरु हेबो हत। पार्वती को मन रे भी प्रश्न थिला, जो प्रश्न स्वामी को कौन पचारी परिबे जे समस्ते जानती आपण जानती कि नहीं समिति सीधा हेबा पचारी परिबे ना केमिति पचारीबे तो संगे केते को गलेनी तू कि न जाऊ सुळ पाणी गोविंद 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 पदुम कर तू कि न जाऊ सुळ धर तू कि न जाऊ जम समस्ते जीवा पर मध्य प्रभु आपण जानती नि ताले कले ना मु जानि कले आपण काई एते समस्त जानती आपण कहिले जे समस्त जाने आपण तीन जन नदी कले आपण तीन जन काहे कि रुंती शिव हसी देले कले आमे एति पई जाउनु जे आमे तीन जने भागवत कथा को बुझिचु सुनिचु एवं मने रखिचु आमे जहां सुनिचु आमे बुझि देइचु आमे जीवन रे मने रखिचु मध्य तेणुक आम जेहतु तीन जन भागवत शुणीचु ना तेणुक आमर मृत्यु हम ना तेणु आमर प्रति जीवन मृत्यु हम ना केमी आम भागवत कथा श्रवण करने द्वारा तेणुक पार्वती कौन माँ पार्वती कौन दे प्रभु मत से भागवत कथा कहते मुझे शुणती माँ कह भागवत कथा कह जी तुम्हें चारि कान भागवत कथा कह कहला आपण सांगर तो सब बेले भूत गण मान समस्त रोचंदी समस्त आपण भक्त मान रोचंदी केते बेले ना जेते बेले तारिका न हो मोर दुई तमर दुई सतसंग जेते बेले हुए आपण माने जे टीवी आगरे बसिकी जेते बेले कथामृत श्रवण करंदी केते टाका न गोपाल कहूची आपण माने जो दुईटा कान रे सुनुचंती सेई दुई कान ही आपण सहित रहिला किंतु गोपाल जहा कहूची ए गोपाल मध्ये दुई कान रे सुनुची तेणुकरी आम जीवन भितर जदि आम एकाग्रतार सहित से कथा को न शुणा ना आम से भाव भितर प्रवेश करी एवं से भागवत कथा को आम हृदयंगम आम करा पार्वती को कहूँ तुमको भागवत कथा कहबी एवं से भागवत कथा तुम्हें भावर सहित श्रवण करते बड़े माँ पार्वती हाथ जोड़ी प्रभु को मोर निवेदन परिवार जो परिवार भितरे स्वामी स्त्री की धर्मर कथा कहे शास्त्रर कथा कहे एवं स्त्री मध्य स्वामी ठारु धर्मर कथा धर्मर आलोचना करिवा को मध्य प्रस्तुत थाए परालोचना नुह धर्मर आलोचना करिवा पई प्रस्तुत थाए आउ सेही परिवार हे जाए वैकुंठ आउ सेही परिवार हे जाए कैलास तेणु प्रिय सज्जन आम एथर श्रवण करवा क्यों कथा कहले भोलेनाथ शिव एवं से कथा को किभली भाव में श्रवण करुछनी माँ पार्वती से दिव्य कथामृत को आम भावर सहित श्रवण करवा भागवत ठीक यही समय आसंता काली तब कथामृतम तप्त जीवनम कवि विरीडितम कल्मषापहम तब कथामृतं तत्त जीवनं कवि विभीषितं कल्मषापहं श्रवण मंगलं श्रीमदाततं विगुणन्ति ते पूरितजना श्रवण मंगलं श्रीमदाततं विगुणन्ति ते पूरितजना भाव रे भागवता।